गुड मॉर्निंग स्टूडेंट। आज मु एक उपाध्याय विषय जहाँ श्रेणी तृतीय रु पंचम अष्टम एवं एकादश द्वादश अनेक कॉम्पिटिटिव एग्जाम रे पढ़ुथिबा विषय जहाँकि संसद विषय रे आमे धारणा देवी मु एवं यह आपण मानकु निश्चित भाव में सहाय हेब। गणतंत्र स्तंभ कहले ताहा आमर तीनोटी गणतंत्र तीनोटी उपादान जहाँ आईन निर्माण करने बा व्यवस्थापिका एवं आईन को कार्यकारी करने ताहा हला कार्यपालिका एवं आईन को तर्जमा करने यह हूँ न्यायपालिका एवं सर्वाग्रे राष्ट्रपति। यही चारि आधार को नहीं आमर गणतंत्र सफल होता है। ता मध्यरे आईन निर्माणकारी कोठी आईन निर्माण हुए संसद बा पार्लियामेंट सेठारे आईन निर्माण करा जाए। तेणु आमे आज मुख्यतः भाव में पार्लियामेंट बा संसद उपरे प्रथमे आमे सम्यक धारणा दबा आलोचना करिबा। संसद बा पार्लियामेंट यह हूँ विधि निर्माणकारी संस्था। पार्लियामेंट हाउस तेरे कौटी अच्छी अवस्थिति दिल्ली रे एवं क्यों स्थान रे नुआ दिल्ली कन्नॉट पैलेस रे यह अवस्थित एवं राष्ट्रपति भवन ठारू सन्निकट दूरतार अवस्थित गोटे विशाल प्रासाद वा सदन। यह वृत्ताकार यह इंग्रेज सरकार शासन रे थिला बेले 1921 मसीह निर्माण भित्तिप्रस्तर होता एवं जनवरी 1927 रे यह शुभा उद्घाटन होता। ता भितरे दुईटी सदन अच्छी घर गोटे उच्च सदन गोटे निम्न सदन। उच्च सदन होउची राज्यसभा एवं निम्न सदन होउची लोकसभा। तेबे उच्च सदन विषय आमे आज आलोचना करिबा। उच्च सदन बा राज्यसभा बा विज्ञ सभा बोलिके आमे ताको कहा जाए। ताको काहेकि राज्यसभा कहिबा कारण राज्यर विधायक माने योग्य प्रतिनिधि को निर्वाचित करी मनोनीत करी राज्यसभा को पठै थांते एवं यह विज्ञ जेहेतु खूब कम संख्यक विज्ञ लोक को अग्राधिकार मिलता है। जो मानकर बयस अति निम्न बयस होची 30 वर्ष से मानू निर्वाचित करी राज्यर विधायक माने केंद्रर संसद को राज्यसभा को पठै थांते। तेणु आमे देखा गले आमर ओडिशार जनसंख्या को आधार करी ओडिशार राज्यसभा सदस्य होउछंती 10 जो थे कि पश्चिम बंगर निर्वाचित सदस्य होउछंती 16। आमर बड़ राज्य उत्तर प्रदेशर निर्वाचित सदस्य होउछंती 31। किंतु छोट छोट राज्य यदि देखिबा आमे गोवा सिक्किम मणिपुर ये भलिया यदि देखिबा तार रिप्रेजेंटेटिव बा प्रतिनिधित्व करती जणिए यही भली राज्यसभार सदस्य होउछंती 250 केते पिले माने 250 जन राज्यसभा को जाई थांती।
ତାହା ବିଜ୍ଞ ସଭା ଏବଂ ଏହି ସଭା ଆମେ ପରୋକ୍ଷ ଭାବରେ ଆମର ବିଧାୟକ ବା ଏମଏଲଏ ମାନେ ନିର୍ବାଚିତ କରି ପଠାଇଥାନ୍ତି। ତେଣୁ ଆମର ଏହା ପରୋକ୍ଷ ଭାବରେ ନିର୍ବାଚିତ ସଦସ୍ୟ। ତେବେ ଏହି ରାଜ୍ୟସଭାର କାର୍ଯ୍ୟକାଳ କୌଣସି ନଥାଏ, ଏହା କେବେ ହେଲେ ଭାଙ୍ଗି ନଥାଏ, ଏହା କେବେ ହେଲେ ଭାଙ୍ଗି ନଥାଏ ବା ତାହାର କୌଣସି ସମୟ ନଥାଏ। କିନ୍ତୁ ଜଣେ ସଦସ୍ୟ 6 ବର୍ଷ ପାଇଁ ନିର୍ବାଚିତ ହୋଇ ଯାଇଥାନ୍ତି ଏବଂ ପ୍ରତି 2 ବର୍ଷରେ ଥରେ 1/3 ବା 1/3 ସଦସ୍ୟ ଅବସର ନେଇଥାନ୍ତି। ଯାହାକୁ 6 ବର୍ଷ କାର୍ଯ୍ୟକାଳ ହୋଇଗଲା ସେମାନେ ଏହି ସଭାରୁ ବିଦାୟ ନେଇଥାନ୍ତି। ତେଣୁ ଏହି ସଦନ କେବେ ହେଲେ ଭାଙ୍ଗି ନଥାଏ। ପିଲାମାନେ ବୁଝିଲେ? ତେଣୁ ଏହି ସଦସ୍ୟରେ ବା ସଭାରେ କିଏ ସଭାପତିତ୍ୱ କରନ୍ତି? ଉପରାଷ୍ଟ୍ରପତି ମହୋଦୟ ଏହି ସଭାକୁ ସମ୍ବୋଧିତ କରନ୍ତି। ପିଲାମାନେ ଜାଣିଛ ବର୍ତ୍ତମାନ ଆମର ଉପରାଷ୍ଟ୍ରପତି ମହାମୟ ଭେଙ୍କିୟା ନାଇଡୁ ଅଛନ୍ତି। ତେଣୁ ତାଙ୍କର ସଭାପତି କିଏ? ଉପରାଷ୍ଟ୍ରପତି। ଏବଂ ମନେ ରଖ 1/3 ସଦସ୍ୟ ପ୍ରତି 2 ବର୍ଷରେ ଥରେ ଲେଖେ ବିଦାୟ ନିଅନ୍ତି। ତାର ସ୍ଥାନରେ ନୂତନ ଭାବରେ ରାଜ୍ୟମାନଙ୍କର ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧିମାନେ ଏହି ସ୍ଥାନ ଦଖଲ କରିଥାନ୍ତି। ଏଥିରେ ରାଷ୍ଟ୍ରପତି ମଧ୍ୟ ଏଇ ଯେଉଁ ସର୍ବମୋଟ 250 ସେଥିରେ ରାଷ୍ଟ୍ରପତି 12 ଜଣ ସାଂସଦକୁ ତାଙ୍କର ଇଚ୍ଛା ଅନୁସାରେ ଚୟନ କରିଥାନ୍ତି। ସେ 12 ଜଣ ହେଉଛନ୍ତି କିଏ ସାହିତ୍ୟରେ ଉତ୍କର୍ଷତା ଲାଭ କରିଥାଏ, କିଏ ବିଜ୍ଞାନରେ, କିଏ ଶିଳ୍ପପତି, କିଏ କଳା ସଂସ୍କୃତି ଏଥିରେ ଯିଏ ନିପୁଣ, କିଏ ଖେଳରେ ନିପୁଣ। ସେଇମାନଙ୍କ ମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ନିଜ ସ୍ୱଇଚ୍ଛାରେ ନିର୍ବାଚିତ କରିଥାନ୍ତି। ଏହା ହେଲା ରାଜ୍ୟସଭାର କାର୍ଯ୍ୟ। ଏବଂ ତାପରେ ଆମେ ଦେଖିବା ନିମ୍ନ ସଦନ ବା ଲୋକସଭା। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ରାଜ୍ୟସଭାର ହେଉଛି 6 ବର୍ଷ, ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ତେବେ ଏହି ସାଂସଦମାନଙ୍କୁ ସାବାଳକ ଭୋଟ, ଯାହାକୁ 18 ବର୍ଷ ଭାରତର ନାଗରିକ ହୋଇଥିବ, ସେଇମାନେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇ ଆମେ ଏହି ନିମ୍ନ ସଦନକୁ ବା ଲୋକସଭାକୁ ପଠାଇଥାଉ। ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇକି ଆମେ ପଠାଇଥିବାରୁ ଏହା ଆମର ପ୍ରତ୍ୟକ୍ଷ ନେତା ବା ଆମର ସିଧାସଳଖ ଆମେ ନେତା ନିର୍ବାଚନ କରି ଭାରତର ନାଗରିକମାନେ ତାଙ୍କର ଉତ୍ତରାଧିକାରୀ ହିସାବରେ ଆମେ ତାଙ୍କୁ ଛାଡ଼ିଥାଉ। ଏବଂ ଏହା ଆଇନ ତିଆରି କରିବାରେ ଏହି 2 ସଦନଙ୍କର ଭୂମିକା ବହୁତ ଅଧିକ। ଆଇନ ତିଆରି କରିବା ଯାହାକୁ ବି କୁହାଯାଏ ଗୋଟିଏ ଦେଶର ବା ଗଣତନ୍ତ୍ରର ହୃତ୍ପିଣ୍ଡ ସହିତ ସମାନ। ଆଇନ ତିଆରି ହେବ ଏବଂ ଆଇନକୁ ତର୍ଜମା କରାଯିବ, ତାପରେ କାର୍ଯ୍ୟକାରୀ କରାଯିବ ଏବଂ ତାକୁ ରାଷ୍ଟ୍ରପତି ମୋହର ମାରି ଏହା କାର୍ଯ୍ୟରେ ପରିଣତ ହେବ। ତେବେ ଲୋକସଭାର ଜଣେ ସଭାପତି ହୁଅନ୍ତି ଯିଏକି ବାଚସ୍ପତି। ତେବେ ଆମ ଓଡ଼ିଶାରୁ ନିର୍ବାଚିତ ହେଉଥିବା ସଦସ୍ୟ ସଂଖ୍ୟା ହେଉଛି 21। ତେଣୁ ଲୋକ ସଂଖ୍ୟା ଅନୁସାରେ ଇଏ ବି ନିର୍ଦ୍ଧାରିତ ହୋଇଛି 21ଟି ନିର୍ବାଚନ ମଣ୍ଡଳୀ, ସଂସଦୀୟ ନିର୍ବାଚନ ମଣ୍ଡଳୀ। ତେବେ ଆମର ପାର୍ଲାମେଣ୍ଟ ବା ସଂସଦରେ ତାର ସଂଖ୍ୟା ହେଉଛି 545, ଯାହାକି ରାଷ୍ଟ୍ରପତିଙ୍କର ଭୂମିକା ବି ଅଛି। 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟକୁ ମଧ୍ୟ ରାଷ୍ଟ୍ରପତି
ନିର୍ବାଚିତ କରି ପଠାଇଥାନ୍ତି ଏଇ ନିମ୍ନ ସଦନକୁ। ତେବେ ଏଇଭଳି ଗୋଟିଏ ବିଧି ନିର୍ମାଣକାରୀ ବ୍ୟବସ୍ଥା ବା ଆଇନ ତିଆରି କରିବାର ଗୋଟେ ବ୍ୟବସ୍ଥା ଏବଂ ତେଣୁ ଆଜି ଆମେ ପଢ଼ିଲେ ଏଇ ଆଇନ କେମିତି ତିଆରି ହୁଏ ବା କେଉଁ ଜାଗାରେ ଆଇନ ତିଆରି ହୋଇଥାଏ। ଆମେ ପରବର୍ତ୍ତୀ ଶ୍ରେଣୀରେ ବା ପିରିୟଡ଼ରେ ଆମେ ପଢ଼ିବା ଏହାର ରାଷ୍ଟ୍ରପତିଙ୍କ ନିର୍ବାଚନ ଏବଂ ରାଷ୍ଟ୍ରପତିଙ୍କର ଭୂମିକା এই ବିଷୟରେ ପଢ଼ିବା। ମୋର ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।